আগরে দেখলে জ্যান্তা, তু পছরে দেখলে স্যান্তা, হে ঢিঙ্গিরি ঢিঙ্গা, আগরে দেখলে উল্টা, তু পছরে দেখলে ঢোলটা, হে ঢিঙ্গিরি ঢিঙ্গা, ঢিঙ্গা ঢিঙ্গা। কে মতে কহুছ? আউ কোন এ আকাশ, এ পাহাড়, এ পাতাল, এ পর্বত কো কহুছ পো? বর্তমান মোর তোর ব্যতীত আউ তো কি এডি দেখা দাও? বগ আছি, বন্দা আছি, এ পোক জোক অথাদি পোক জোক পোক জোক মানকর কোন কান আছে? ସିଏ କଣ ମୋ ଡାକ ସବୁ ଶୁଣିବେ କାନ ଡେରିକି ନା? ପୁଅ, ତମେ ତାଙ୍କୁ କହୁଥିଲ ଆଉ ଏମିତି କହୁନ ନା ଡିଷ୍ଟିଙ୍ଗୁଇଶ କରିକି, ଏ ବୋକ ପୁଅ, ଏ ଜୋଦା ପୁଅ, ଏ ପୋକ ଜୋକ ପୁଅ, କଣ ମୁଁ ତମ ପୁଅ ତମେ ପରା ଆମ ମାମୁ ବାଇକି, ମାମୁ ତ ଗୋଟେ ଆମ ସମସ୍ତଙ୍କର ମାମୁ, ଦୁନିଆ ଯାକର ମାମୁ, ପୋଲିସ ମାମୁ। ହେଲମେଟ ହେଲମେଟ ପିନ୍ଧିବା ବୟସ ହେଇନି ସାର୍, ହେଲମେଟ ପିନ୍ଧିବା ବୟସ ହେଇନି ସାର୍। ଆଉ କଣ ବାଇକ୍ ଉଠିବାର ବୟସ ହେଇନି ତାହେଲେ ମତେ ମାମୁ ଘର ଦେଖଉଛି ସାର୍। ମୁଁ କାଲି ଯାଇଥିଲି ମାମୁ ଘର, ମାଂସ ତରକାରୀ, ସଜନା ଛୁଇଁ, ଅମୃତ ଭଣ୍ଡା ସବୁ ନେଇକି ଯାଇଥିଲି, ମାଇକି ଦେଇକି ଆସିଲି ଯେ ଟଙ୍କା ଭରି ମାମୁ ଘର ତୁ ମତେ ଭୂଆ ବୁଲଉଛୁ ଚାଲେ ତତେ ମାମୁ ଘର ଦେଖଉଛି। କଣ କହିବି, ସେଠି ଯାଇ ତୁ ଚକି ପେସିବୁ। ଚକି ପେଶିବା ସାର୍? ଚକି ପେଶା ଯୁଗ ଗଲାଣି, ଏବେ ତ ମେସିନ ପେଶା ଯୁଗ। ଆଉ ମେସିନ ଯଦି ଅଛି ତାହେଲେ ଯିବି, ଆଉ ମେସିନ ଅପରେଟର ହେବି, ଆଉ ସେଠି ଯାଇକି ମେସିନକୁ ସବୁ ଷ୍ଟାଇଲ ର ଅଛି, ଛୋଟ ପିଲାମାନଙ୍କର ବାଇକ୍ ରାଇଡର ଷ୍ଟାଇଲ, ବୁଢା ମାନଙ୍କର, ଦୋକା ମାନଙ୍କର, ସମସ୍ତଙ୍କର ଅଛି। କୋଉ ହେଲମେଟ ନବ? ସ୍ପାଇଡରମ୍ୟାନ, କୁବ୍ରା, ପମ୍ପକିନ ହେଲମେଟ। ସ୍ପାଇଡର ହେଲମେଟ ଭଲ ଚାଲିଛି, କୁବ୍ରା ହେଲମେଟ ବଢିଆ ଚାଲିଛି। ଏଠି ହେଲମେଟ ରଖ ତଳେ, ବଳ ହେଲା ହେଲମେଟ।
Ha ha ha!